ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଆଗରୁ ଜାଣିଥିବେ, ମୁଁ ବି ଆପଣଙ୍କୁ ଆଗରୁ ଭିଡ଼ିଓ ବନେଇ କହିଦେଇଥିଲି ଯାହାକି ଡିସେମ୍ବର ମାସଠାରୁ ସବୁ ସିମ୍ର ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବଢ଼ିଯିବ। ଯାହାକି ଆପଣମାନେ ଜାଣିଥିବେ, ଭୋଡ଼ାଫୋନ୍, ଏୟାରଟେଲ୍, ଆଇଡ଼ିଆ ସମସ୍ତଙ୍କ ପ୍ରାଇସ୍ ବଢ଼ିଗଲା। ଯାହାକି ଜିଓ ମଧ୍ୟ ଜଣେଇଥିଲା ଯେ ଡିସେମ୍ବର 6 ତାରିଖ ଠାରୁ ତା'ର ସବୁ ପ୍ଲାନ୍ର ପ୍ରାଇସ୍ ବଢ଼ିଯିବ। ଯାହାକି ଜିଓର ଏବେ ସବୁତିକ ପ୍ଲାନ୍ ବାହାରି ଆସିଛି, ଯାହାକି 11ଟି ଜିଓର ନୂଆ ପ୍ଲାନ୍ ବାହାରି ଆସିଛି। କ'ଣ ସେ ପ୍ଲାନ୍ ବିଷୟରେ, ଆପଣଙ୍କୁ ରିଚାର୍ଜ କଲେ କ'ଣ ମିଳିବ, ସବୁ ସିମ୍କୁ ଫ୍ରି କଲ୍ କରିପାରିବେ କି ନାହିଁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଫାଷ୍ଟ, ଜିଓର 1 ମନ୍ଥ ବାଲା ଯେଉଁ ପ୍ଲାନ୍ ଆସିଛି ତାହା ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟ ହେଉଛି 199। ଯଦି 199 ଟଙ୍କା ରିଚାର୍ଜ କରୁଛନ୍ତି, ପର୍ ଡେ ଆପଣଙ୍କୁ 1.5 GBର ଡାଟା ମିଳିବ। ଅଦର ସିମ୍କୁ କଲ୍ କରିବା ପାଇଁ 1000 ମିନିଟ୍ IUC କଲ୍ ମିଳିବ। ଜିଓ ଟୁ ଜିଓ ଆପଣଙ୍କୁ ଅନଲିମିଟେଡ୍ କଲ୍ ରହିବ, 28 ଦିନର ଭ୍ୟାଲିଡ଼ିଟି ସହିତ। ସେକେଣ୍ଡରେ ଯଦି 249 ଟଙ୍କା ରିଚାର୍ଜ କରୁଛନ୍ତି, ପ୍ରତିଦିନ ଆପଣଙ୍କୁ 2 GB ଡାଟା ମିଳିବ। ଅଦର ସିମ୍କୁ କଲ୍ କରିବା ପାଇଁ 1000 ମିନିଟ୍ IUC କଲ୍ ମିଳିବ। ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ ରହିବ, ଆଉ 28 ଦିନର ଭ୍ୟାଲିଡ଼ିଟି ରହିବ। ସେହିଭଳି ଭାବରେ 349 ରିଚାର୍ଜ କରିବେ, ପ୍ରତିଦିନ 3 GB ଡାଟା ମିଳିବ, 1000 ମିନିଟ୍ IUC କଲ୍ ରହିବ, 28 ଦିନର ଭ୍ୟାଲିଡ଼ ରହିବ, ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ ରହିବ। ସେକେଣ୍ଡରେ ହେଉଛି 56 ଦିନର ପ୍ଲାନ୍, ଲାଷ୍ଟରେ ହେଉଛି 399, ଯାହାକି ଆପଣଙ୍କୁ ପର୍ ଡେ 1.5 GB ଡାଟା ମିଳିବ। ଏଥିରେ 2000 ମିନିଟ୍ IUC କଲ୍ ରହିବ ଅଦର ସିମ୍କୁ କଲ୍ କରିବା ପାଇଁ, ଜିଓ ଟୁ ଜିଓ ଅନଲିମିଟେଡ୍ ରହିବ, 56 ଦିନର ଭ୍ୟାଲିଡ଼ିଟି ରହିବ। ସେକେଣ୍ଡରେ ହେଉଛି 444 ଯଦି ରିଚାର୍ଜ କରିବେ, ତାହେଲେ ପ୍ରତିଦିନ 2 GBର ଡାଟା ମିଳିବ। ଅଦର ସିମ୍କୁ କଲ୍ କରିବା ପାଇଁ 2000 ମିନିଟ୍ IUC କଲ୍ ରହିବ, ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ ରହିବ, ଏଥିରେ ଭ୍ୟାଲିଡ଼ିଟି ରହିବ 56 ଦିନ। ସେହିଭଳି ଭାବରେ 3 ମାସ ପ୍ଲାନ୍, ଯାହାକି 84 ଦିନର ପ୍ଲାନ୍, ଯାହା ଯଦି ଆପଣ 555 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ଡେ 1.5 GBର ଡାଟା ମିଳିବ। ଅଦର ସିମ୍କୁ କଲ୍ କରିବା ପାଇଁ 3000 ମିନିଟ୍ IUC କଲ୍ ରହିବ, ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ ରହିବ, 84 ଦିନର ଭ୍ୟାଲିଡ଼ ରହିବ। ଆଉ ଯଦି 599 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ପ୍ରତିଦିନ ଆପଣଙ୍କୁ 2 GBର ଡାଟା ମିଳିବ, ଜିଓ ଟୁ ଅଦର ସିମ୍କୁ କଲ୍ କରିବା ପାଇଁ 3000 ମିନିଟ୍ IUC କଲ୍ ରହିବ, ଜିଓ ଟୁ ଜିଓ ଅନଲିମିଟେଡ୍ ରହିବ, ଭ୍ୟାଲିଡ଼ ରହିବ 84 ଦିନ। ଆଉ ଯଦି ଲଙ୍ଗ୍ ଟର୍ମ ପ୍ଲାନ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଯାହାକି 365 ଦିନ ପାଇଁ, ତାହେଲେ ଆପଣଙ୍କୁ ରହିବ 2199 ଟଙ୍କା, ଯାହାକି ଆପଣଙ୍କୁ ପର୍ ଡେ 1.5 GB ଡାଟା ମିଳିବ। ଏଥିରେ ଆପଣଙ୍କୁ 12000 ମିନିଟ୍ IUC କଲ୍ ରହିବ ଅଦର ସିମ୍କୁ କଲ୍ କରିବା ପାଇଁ, ଆଉ ଆପଣଙ୍କୁ ଭ୍ୟାଲିଡ଼ିଟି ରହିବ 365 ଦିନ, ଆଉ ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ ରହିବ। ସେହିଭଳି ଭାବରେ ଯଦି ଆପଣମାନଙ୍କର ଦରକାର କେବଳ ଆପଣ ଅନଲିମିଟେଡ୍ କଥା ହେବେ, ଆପଣଙ୍କ ନେଟ୍ କମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ 3ଟି ପ୍ଲାନ୍ ଆସିଛି। ଯଦି ଆପଣ 139 ଟଙ୍କା ରିଚାର୍ଜ କରିବେ, ଟୋଟାଲ ଆପଣଙ୍କୁ 28 ଦିନ ଭ୍ୟାଲିଡ଼ିଟି ମିଳିବ। ଏଥିରେ ଟୋଟାଲ 28 ଦିନ ଆପଣଙ୍କୁ 2 GB ଡାଟା ମିଳିବ, ଆଉ 1000 ମିନିଟ୍ ଅଦର ସିମ୍କୁ କଲ୍ କରିବା ପାଇଁ IUC ମିନିଟ୍ ରହିବ, ଆଉ ଜିଓ ଟୁ ଜିଓ ଅନଲିମିଟେଡ୍ ରହିବ। ସେହିଭଳି ଭାବରେ 329 ଟଙ୍କା ଯଦି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ରହିବ, ଟୋଟାଲ 84 ଦିନେ ଆପଣଙ୍କୁ 6 GB ଡାଟା ମିଳିବ। ଏଥିରେ ଆପଣଙ୍କୁ 3000 ମିନିଟ୍ IUC କଲ୍ ରହିବ ଅଦର ସିମ୍କୁ କଲ୍ କରିବା ପାଇଁ, ଆଉ ଜିଓ ଟୁ ଜିଓ ଅନଲିମିଟେଡ୍ ରହିବ। ସେହିଭଳି ଭାବେ ଯଦି 365 ଦିନ ପାଇଁ ଆପଣ 1299 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ 365 ଦିନ ଭିତରେ 24 GB ଡାଟା ମିଳିବ। ଅଦର ସିମ୍କୁ କଲ୍ କରିବା ପାଇଁ 12000 ମିନିଟ୍ IUC କଲ୍ ରହିବ, ଆଉ ଜିଓ ଟୁ ଜିଓ ଅନଲିମିଟେଡ୍ ରହିବ। ଏହିଭଳି ଭାବରେ ଜିଓର 11ଟି ନୂଆ ପ୍ଲାନ୍ ଆସିଛି। ତ ଆପଣଙ୍କୁ ଏ ପ୍ଲାନ୍ ଭିତରୁ କେଉଁ ପ୍ଲାନ୍ଟି ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ସେ ପ୍ଲାନ୍ଟି ଲେଖିକି ଜଣାଇ ଦିଅନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜ୍ଫୁଲ୍ ରହିବ। ଯଦି ଭିଡ଼ିଓ ପସାଇବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।